ଦିନକୁ ଦିନ ବେକାରୀ ସମସ୍ୟା ବଢ଼ିବାର ଲାଗିଛି ଏବଂ ଏଇ ବେକାରୀ ସମସ୍ୟାରେ ଯେଉଁ ଛାତ୍ରଛାତ୍ରୀମାନେ କିପରି ଭାବରେ ସମ୍ମୁଖୀନ ହେଉଛନ୍ତି ତାର ଏକ ପ୍ରତିବାଦ ଦେଖିବା ପାଇଁ ମିଳିଛି। ଯେଉଁ ପ୍ରତିବାଦ ବାରିପଦାରୁ ଆରମ୍ଭ ହୋଇଛି ଏବଂ ବାରିପଦାରୁ ଜଣେ ଯୁବକ ନିଜେ ଚାକିରି ନ ପାଇ ଏଭଳି ପନ୍ଥା ଆପଣାଇଛନ୍ତି ଏବଂ ନିଜେ ମଧ୍ୟ ଅନ୍ୟମାନଙ୍କ ପାଇଁ ମଧ୍ୟ ଛାତ୍ରଛାତ୍ରୀ ଯେଉଁମାନେ ଓଡ଼ିଶାରେ ଯୁବକ ଯୁବତୀ ବେକାରୀ ଅଛନ୍ତି ତାଙ୍କମାନଙ୍କ ପାଇଁ ନବୀନ ନିବାସ ଯାଉଛନ୍ତି ଏବଂ ନବୀନଙ୍କ ପାଖରେ ଅଭିଯୋଗ କରିବେ ଯେ ବାରିପଦାରୁ ପଦଯାତ୍ରା କରି ନବୀନ ନିବାସ ଅଭିମୁଖେ ବାହାରିଛନ୍ତି ଏବଂ ସ୍ୱରରେ ଯେ ପହଞ୍ଚିଛନ୍ତି ଏବଂ ସ୍ୱରରେ ମଧ୍ୟ ଆମ ସହିତ ଯାହା ଭେଟ ହୋଇଛି ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ। ମୋ ନାଁ ହେଉଛି ଶଙ୍କରଷଣ ବେହେରା, ବାଉଁଶ କଣ୍ଟିଆ, ପୋଷ୍ଟ କୁଚେଇ, ଡିଷ୍ଟ ମୟୂରଭଞ୍ଜ। ଯେଉଁ ଆପଣ ଆସିଛନ୍ତି, କେଉଁଠୁ ଆସିଛନ୍ତି, କେତେ ଦୂର ଯିବେ ଆପଣ? ନା, ମୁଁ ବାରିପଦାରୁ ବାହାରିଛି, ତ ବିଶେଷ କରିକିନା ମୁଁ ନବୀନ ନିବାସ ପର୍ଯ୍ୟନ୍ତ ଯିବି, ତ ସେ ନବୀନ ସାର୍ଙ୍କୁ ଦେଖା କରିବି। କ'ଣ ରହିବ ଦାବି, କ'ଣ ରହିବ ନବୀନ ସାର୍ଙ୍କ ପାଖରେ, କ'ଣ ଦାବି ରହିବ? ଏଇ ବେକାର ଯୁବକ ଯୁବତୀମାନେ ଆଜିକାଲି କାମଧନ୍ଦା ନ ପାଇ ଅନ୍ୟ ରାଜ୍ୟରେ ଯାଇ ଖଟୁଛନ୍ତି, ତ ସେଠି ସେମାନେ ଦୁଇ ପଇସା ରୋଜଗାର କରିବା କଥା କିନ୍ତୁ ସେମାନେ କରିପାରୁନାହାନ୍ତି। କେଉଁଠି ଠକାମିରେ ଶିକାର ହେଉଛନ୍ତି, କେଉଁଠି ପଇସା ପାଉନାହାନ୍ତି, ଦୁଇ ମାସରେ ଥରେ ପଇସା ଦିଆହେଉଛି। ତେଣୁ ମୁଁ ପ୍ରୟାସ କରୁଛି ଯେମିତି ବେକାର ଯୁବକ ଯୁବତୀମାନଙ୍କୁ ଯେମିତି ତାଲିମ ଦେଇ ଏଠି କିଛି ମୁଁ କରିପାରେ। ଆପଣ ଭାବୁଛନ୍ତି ଯେ ଆପଣଙ୍କୁ ନବୀନ ସରକାର, ଯେ ନବୀନ ପଟ୍ଟନାୟକ ଆପଣଙ୍କୁ ଭେଟ କରିବେ, ନବୀନ ପଟ୍ଟନାୟକ ଆପଣଙ୍କୁ ଦେଖା କରିବେ, ଆପଣ ସେ ଆଶା ନେଇକି ଯାଉଛନ୍ତି? ହଁ, ନିହାତି ଦେଖା କରିବେ, ମୋର ଆଶା ଆଉ ଭରସା ମଧ୍ୟ। କାହିଁକି ଏପରି ପ୍ରୟାସ ଆପଣ କାହିଁକି ଆରମ୍ଭ କଲେ? ଯେଉଁ ଆପଣ ମଧ୍ୟ ନିଜେ ଶିକ୍ଷିତ ଜଣେ, କିପରି ଆରମ୍ଭ ହେଲା ଇଏ, କେବେ ଇଚ୍ଛା ଶକ୍ତି ଆସିଲାନି? ନା ନା, ମୁଁ ବି ତାମିଲନାଡ଼ୁ ଯାଇଛେ, କାମ କରିଛେ, ସେମାନଙ୍କର ବାଗଢଙ୍ଗୀ ଦେଖିଛେ, ଯାହାଫଳରେ ସେମାନେ ଠକାମିର ଶିକାର ହେଉଛନ୍ତି। ମୁଁ ସେଇଠୁ ଜାଣିନେଲି ଯେ ଏଠି ଏମିତି ଚାଲିଛି। ମୁଁ ଆମ ରାଜ୍ୟରେ ଯାଇକରି ମୁଁ ସେଇ ପିଲାମାନଙ୍କ ପାଇଁ ଯଦି କିଛି କାମଧନ୍ଦା କରିଦିଏ ତାହେଲେ ସେମାନେ ସଫଳ ହୋଇପାରିବେ। ଆପଣଙ୍କ କଥା, ଯେଉଁ ଆପଣ ପଦଯାତ୍ରା କରିବେ ମୟୂରଭଞ୍ଜରୁ ଭୁବନେଶ୍ୱର ନବୀନ ନିବାସ, ଦୀର୍ଘ ବାଟ ଆପଣ ଚାଲି ଚାଲି ଅତିକ୍ରାନ୍ତ କରିବେ, କିନ୍ତୁ ଆପଣଙ୍କ କଥାକୁ କେତେ ଗୁରୁତ୍ୱ ଦେବେ ବୋଲି ନବୀନ ପଟ୍ଟନାୟକ ଆପଣ ଚିନ୍ତା କରୁଛନ୍ତି? ନିହାତି, ମୋର ଏବେ ଆଉ ହାଲତରେ ମୁଁ ନାହିଁ, ମୋର ଗୋଡ଼ ବି ଫଲିଗଲାନି, ତଥାପି ଚାଲିଛେ, ଜୀବନ ଅଛି ମାନେ ମୁଁ ଚାଲିବି, ଆଉ ନବୀନ ନିବାସ ପର୍ଯ୍ୟନ୍ତ ମୁଁ ଯିବି। ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ନବୀନ ନିବାସ ପର୍ଯ୍ୟନ୍ତ ଯିବେ, ଯେପର୍ଯ୍ୟନ୍ତ ତାଙ୍କ ଦେହରେ ବଳ ଅଛି, ଯେପର୍ଯ୍ୟନ୍ତ ତାଙ୍କର ଶକ୍ତି ଅଛି, ସେ ପର୍ଯ୍ୟନ୍ତ ସେ ପହଞ୍ଚିବେ ନିଶ୍ଚିତ ଭାବରେ ଲକ୍ଷ୍ୟସ୍ଥଳେ ନବୀନ ପଟ୍ଟନାୟକ ପାଖରେ, ଏବଂ ନବୀନ ପଟ୍ଟନାୟକଙ୍କୁ ବେକାରୀ ସମସ୍ୟା ବିଷୟରେ ପ୍ରଶ୍ନ କରିବେ। ତେବେ ଦେଖିବାର କଥା ନବୀନ ପଟ୍ଟନାୟକ ତାଙ୍କର କଥାକୁ କେତେ ଗୁରୁତ୍ୱ ଦେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ଓଡ଼ିଶାର ଯୁବକ ଯୁବତୀମାନଙ୍କ ପାଇଁ କେବେ ନିଯୁକ୍ତିର ସୁଯୋଗ ସୃଷ୍ଟି କରୁଛନ୍ତି। ବାଲେଶ୍ୱର ଜିଲ୍ଲା ସ୍ୱରରୁ ଗୟାଧର ସାହୁ, ଅର୍ଗସ୍ ନ୍ୟୁଜ୍।